ବର୍ତ୍ତମାନ ଶୀତ ଦିନ, ଫୁଲକୋବି ବହୁତ ମିଳୁଛି। ଦେଖନ୍ତୁ, ଫୁଲକୋବି, ଆଳୁ, ଗାଜରକୁ ନେଇକି ବିନା ପିଆଜ ରସୁଣ ଆମେ ଗୋଟେ ଆଜି ଭଜା ବନେଇବା। ଏଇ ଭଜା ପାଇଁ ଆମେ ଫୁଲକୋବି, ଆଳୁ, ଗାଜରକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛୁ, ଧୋଇକି ରଖିଛୁ। ମସଲା ପାଇଁ ଆମେ ନେଇଛୁ ଅଦା, ଧଣିଆ, ଜିରା, କଞ୍ଚା ଲଙ୍କା ଗୋଟେ। ଏହାକୁ ଅଳ୍ପ ପାଣି ଦେଇକି ଏବେ ପେଷ୍ଟ କରିଦେବା। ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି ଆଉ ତେଲ ପକାଇକି ତେଲ ଗରମ କରୁଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗାଜର ଯେଉଁ କାଟି ରଖିଥିଲି ତାକୁ ଭାଜୁଛି। ଆଳୁ ବି ପକାଇ ଦେଉଛି ତା ସାଙ୍ଗରେ। ଆଳୁ ଗାଜର ଶୀଘ୍ର ସିଝିଯିବ, ସେଥିପାଇଁ ଅଳ୍ପ ଲୁଣ ପକାଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେଇ ଗୋଟେ କଭର୍ ଲଗାଇ ଦେଉଛି। କିଛି ସମୟ ପରେ କଭର୍ ଖୋଲି ଦେଖୁଛି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଆଳୁ ଗାଜର ସିଝି ଯାଇଛି। ଏବେ ଏହାକୁ ଲାଲି ଲାଲି କରି, ଅଳ୍ପ ଲାଲି କରିବା, ବେଶୀ ଲାଲି କରିବାନି, ଅଳ୍ପ ଅଳ୍ପ ଲାଲି ଲାଲି କରିକି ଭାଜିବା। ଦେଖନ୍ତୁ, ଏହା ଅଳ୍ପ ଲାଲି ଲାଲି ହେଇଗଲାଣି ଆଉ ଆଳୁ ଗାଜର ମଧ୍ୟ ସିଝିଗଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ସେଇ ଫ୍ରାଏ ପ୍ୟାନ୍ ବସେଇ ପୁଣି ଅଳ୍ପ ତେଲ ପକାଇବା। ସେଥିରେ କୋବି ଯେଉଁ ରଖିଥିଲି କାଟିକି ତାକୁ ପକାଉଛି। ତାପରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇ ଭଲ ଭାବରେ ଏହାକୁ ଗୋଳେଇ ଦେବା। ଭଲରେ ଗୋଳେଇ ଦେଇ କୋବିକୁ ଟିକେ ସିଝିବା ପାଇଁ ଗୋଟେ କଭର୍ ଲଗାଇଦେବା। କିଛି ସମୟ ହେଇଗଲାଣି, କଭର୍ ଖୋଲି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ଲାଲି ପଡ଼ିଗଲାଣି। କୋବିକୁ ଭଲ ଭାବରେ ଗୋଳେଇ ଦେଇ ଆଉ ଟିକେ ସିଝିବା ପାଇଁ ତାକୁ ଆଉ ଥରେ କଭର୍ ଲଗାଇଦେବା। କିଛି ସମୟ ପରେ ଦେଖନ୍ତୁ, କୋବି ହେଇ ଆସିଲାଣି। ଏବେ ଆଉ ଟିକେ ଭାଜିକି ଖାଲି ତା ଦେହରେ ଆଳୁ ଗାଜର ଯେଉଁ ଭାଜି ରଖିଥିଲି ତାକୁ ପକାଇଦେଲି। ଏବେ ତାକୁ ଦୁଇଥର ଓଲଟେଇ ଦେଇ ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼୍ କରିଦେବା। ଗ୍ୟାସ୍ରେ ବର୍ତ୍ତମାନ ମୁଁ ଆଉ ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ଫୁଟାଉଛି। ଫୁଟଣ ଫୁଟିଗଲା ପରେ ସେ ମସଲା ବାଟିକି ରଖିଥିଲି ତାକୁ ପକାଉଛି। ମସଲାକୁ ଟିକେ ଗୋଳେଇ ଦେବା। ସେଥିରେ ଅବିକା ଆମେ ଲୁଣ ପକାଇବା। ଭଜାରେ ଲୁଣ ପକାଇଥିଲୁ, ସେଥିପାଇଁ ଦେଖିକି ଲୁଣ ପକାଇବେ। ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ପକାଇବେ। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଏବେ ଆମେ ଏହାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା କଷି ଆସିଲାଣି, ତେଲ ଉପରକୁ ଆସିଗଲାଣି। ଏହି ସମୟରେ ଟମାଟୋକୁ ରୋଳ ରୋଳ କାଟିକି ପକାଇଲି। ଅଳ୍ପ ଟିକେ ସମୟ ଭାଜି ଦେଇ ସେଥିରେ ବର୍ତ୍ତମାନ ଯେଉଁ ପରିବା ଭାଜିକି ରଖିଥିଲି ତାକୁ ପକାଉଛି। ବର୍ତ୍ତମାନ ପରିବା ମସଲାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ପରିବା ଦେହରେ ମସଲା ଭଲ ଭାବରେ ଲାଗିଯିବ, ମସଲା ପରିବା ଭଲ ଭାବରେ ଭିଜିବ। ସେଥିପାଇଁ ଟିକେ କଭର୍ ଲଗାଇଦେବା। ଏଥିରେ ପାଣି ଦେବାନି, ସିମ୍ ଆଞ୍ଚରେ କରିବା। କିଛି ସମୟ ପରେ କଭର୍ ଖୋଲି ଏହାକୁ ଲାଲି ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହା ଲାଲି ଲାଲି ହେଇ ଆସିଲାଣି। ଏହି ସମୟରେ କିଛି ଧଣିଆ ପତ୍ର ଏଥିରେ ପକାଇଦେବା କାଟିକି। ଏଇଟା ଆମ ବାଡ଼ି ଧଣିଆ ପତ୍ର। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏହାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଆପଣଙ୍କୁ ଏ ଭଜାଟି ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।